ए साइको किलर र मूवी आसीछि आर आर मोर फिल्मटा आर मोर माने स्पेलिंग भी मोर मिस्टेक रहतबो जदि बोलैतबो किमा कर देबे आर आर मोर र मनोज मिश्र करोटा बहुत नेहरा अंदाज रे मूवी आसीछि आ से मूवीटा मनोज मिश्रक सति बहुत भलो भलो एक्टर रहिछन मनोज मिश्रक साथी रे भी गोटे बिगेस्ट एक्टर सी भी अछन्ती ତାଙ୍କୁ ବହୁତ ଜାଗାରେ ଜାଣିଥିବେ ସେ ଆଉ କେହି ନୁହଁ ମେଘ୍ନା ମିଶ୍ର ମେଘ୍ନା ମିଶ୍ର ବି ସିଏ ରହିଛନ୍ତି ଗୋଟେ କ୍ରାଇମ୍ ବ୍ରାଞ୍ଚ ଅଫିସର ରୂପେ ନିଜକୁ ନିଜର ତିଆରି କରିଛନ୍ତି ଆମକୁ କହିବା ପୂର୍ବରୁ ଟ୍ରେଲରଟା ଦେଖିଲେ ଇନଭେଷ୍ଟିଗେସନ ଚାଲିଛି କିଏ କରୁଛି ଆଉ କାହିଁକି କରୁଛି ଏପର୍ଯ୍ୟନ୍ତ ଜଣାପଡ଼ିନି ହେଲେ ସେ ଜଣେ କମନ ମର୍ଡରର ହି ଇଜ୍ ଏ ସାଇକୋ କିଲର ଅଧିକ କଣ ଖାଲି ତ ଗୋଟେ ପତ କହିବି ଚ୍ୟାନେଲକୁ ଯଦି ଦେଖୁଛ ଭାଇ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନ ଭଲ ଭଲ କଣ୍ଟେଣ୍ଟ ପାଇବ ଆଉ ନିଜକୁ ନିଜର ମତାମତ ମୋତେ ଦେବାକୁ ଭୁଲିବେନି ନିଜର ରିଭ୍ୟୁ ରିଆକ୍ସନ୍ ମୋର ରିଭ୍ୟୁ ରିଆକ୍ସନ୍ କୋଉ ଭଳି ରହିଲା ମୋତେ ଖାଲି କହିବ ଥ୍ୟାଙ୍କ ୟୁ